ବଛର ଯାକର ପରିଶ୍ରମ ପାଇଁ ଥିଗଲା। ଭୁଲ ଉଷ ଉଜଡ଼େଇଥିଲା ଏକଡ଼ ଏକଡ଼ କପା ଚାଷ। ଜମିନେ ଛାତି ଫାଟି କାନ୍ଦୁଛି ଚାଷୀ। ଲଗଭଗ 2 ଏକଡ଼ କପା ଚାଷ ନଷ୍ଟ ହେବାର ଦେଖି ଚାଷୀ ଆଇକନୁ ଲୁହୁ ନାଇଁ ଶୁଖବାର। ନୂଆପଡ଼ା ଖଡ଼ିଆଲୁ ଦେଖନି ରିପୋର୍ଟ। ଭୁଲ ଉଷ ଉଜଡ଼େଇଥିଲା ଏକଡ଼ ଏକଡ଼ କପା ଚାଷ। ଜମିରେ ଛାତି ଫାଟି କାନ୍ଦୁଛି ଚାଷୀ। କିଛି ଦିନ ତଳେ ଥିଲା ସୁନାର ଫସଲ, ଇହାଦେ ମରି ମାଏଥି ମିଶିଲା ସବୁ କପା ଗଛ। ଦୁଃଖ ଦେଇଗଲା ଭୁଲ ଉଷ। ଇ ଦୂରୁସ ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଡମଝର ଗାଁର ପଦ୍ମିନୀ ପାଇକର କପା ଚାଷର କିଛି ଦିନ ତଳେ ସୁନାର ଫସଲ ଥିଲା, ଇହାଦେ ସବୁ ଗଛ ମରି ମାଏଟ୍ରେ ମିଶିଛେ। କପା ଗଛେ ରୋଗ ପୋକ ଲାଗବା ଦେଖି କମନା ଅଞ୍ଚଳନୁ ଉଷ ଆଣି ଗଛ ପକେଇଥିଲେ। ଦେଖୁ ଦେଖୁ ସବୁ କପା ଗଛ ମରିକିନା ମାଏଥି ପଡ଼ିଛି। ପ୍ରାୟ 2 ଏକର କପା ଚାଷ ନଷ୍ଟ ହେବାର ଦେଖି ଚାଷୀ ଆଇକନୁ ଲୁହୁନେ ଶୁଖବାର। ପୁରା ମରିଗଲା ନା, ତ ଟିପିର ନୁ ଚେର ପତେ କିଛି ପିଲ କବାର ନି କିଛି ନି, ସବୁ ଝରିଗଲା ନା। କେତେ କାଣା ଖର୍ଚ୍ଚ କରିଥିଲ ଗୋ? ଖର୍ଚ୍ଚା ବର୍ଚ୍ଚା ବନେ କରିଛେ ନା ବୁଆ, 1,20,000 ଟଙ୍କା। ଲୋକ ଲାଗା ବାଡ଼ି ଆନିଛେ ପ୍ରଭୁ, ସୁନା ରୂପା ଗହନା କରିଛେ। ମୁଇଁ ହାତର ନୁ ବିହନ ପାଚଲ ଖସା ସବୁ କରିଥିନି, କାହାକେ ଦେମି ବେଲି? ଆର୍ ଆଜ୍ଞା ନିଜେ ମୁଇଁ ପରିଶ୍ରମ ପିଲା, ଯତ୍ନ ଲାବାର ଯତ୍ନ ନେଇଥିନି ଆଜ୍ଞା। ମୋର ଆର୍ ନେଇ ନା ସାହସ କଥା ହେଇଗଲା ନା ଆଜ୍ଞା, ଆର୍ କେନ୍ତା କର। ଡମଧିର ରାସ୍ତାରେ ଯେନ୍ ଡଙ୍ଗରି ପାଖେ ନେ ଆଜ୍ଞା ଯେନ୍ କପା କରା ହେଇଥିଲା 3 ଏକର ଆଜ୍ଞା, କାଁ ଉଷ ଗୋଟେ ଆଣିକିରି ମାରିଦେଲା ଯେ ଆଜ୍ଞା ପୁରା ମରିଗଲା ନା ଆଜ୍ଞା। ଯେତେ ବି ଆଜ୍ଞା ଗୋଟେ ଗୋଟେ ବତିଛେ ଯେ ବି ଆଜ୍ଞା ପୁରା ସେ ଗଛ ଅଛେ, ଆର୍ ବାଙ୍କିଟା ଯେତେ ଦୂର ଉଷ ଲାଗିଗଲା ଆଜ୍ଞା ହେତ୍କି ଦୂର ପୁରା ମରିଗଲି ଯାଇଛେ ନା ଆଜ୍ଞା, ପୁରା ଚେରନ୍ ଉପର ତକ ଆଜ୍ଞା। ଉଷ କେନ୍ତା ରହିଥିବା କିଏ ଜାନୁ ଆଜ୍ଞା, ସେ ଉଷ ତ ଯେହେ ରହିପାରେ ନା ଆଜ୍ଞା। ସରକାରୀ ସହାୟତା ସଙ୍ଗେ ଉଷ ଦୋକାନ ବିରୋଧରେ ଆକ୍ସନ ନେବାକେ ଦାବି କରିଛନ୍ ଚାଷୀମାନେ। ସିଆଡ଼େ ତଦନ୍ତ ଚାଲିଛେ କହିବାର ସଙ୍ଗେ ଚାଷ ବୁଲି ଦେଖିଛୁ, ଆର୍ ଚାଷୀମାନଙ୍କ ସଙ୍ଗେ କଥା ବି ଲାଗିଛୁ କହିଛନ୍ ବଡ଼େନ ବ୍ଲକ କୃଷି ଅଧିକାରୀ। ଏନେ ଲୋକ ଆମେ ଭୁତି କରିଛୁ ଆଜ୍ଞା, ଆମର ଭୁତି ପଇସା ନି ଦେବାର ତାର 8-8 ଦିନ କରିଛୁ ଆଜ୍ଞା। ଆମର ଡମଝେର ଗାଁଟି 250 ଟଙ୍କା ଟୁକିଲ ଲୋକ, 300 ଟଙ୍କା ଆମ ବାବୁ ଲୋକକେ, ଆମର ଭୁତି ପଇସା ନି ଦେବାର ତାର। ସରକାର ସାହାଯ୍ୟ କଲେ ତ ବିଚାରି ଦେଇ ପାର୍ବା ଆମକେ, ଆମେ ଆମେ ଏଟାକେ ଗୋଏଲ ଦେଲେ ବେଲେ ହେବା, ଆମେ ତ ଗୋଏଲ ଲାଗମୁ, ଆମର ଭୁତି ପଇସା ନି ଦେବାର ବୋଲିକରି। ଫସଲ ତ କ୍ଷତି ହେଇଛି ଦେଖିକି ଜଣା ପଡ଼ୁଛି, ଆଉ ତାର ସରକାରୀ ସ୍ତରରେ ସେ ଆଜ୍ଞାଙ୍କୁ କ'ଣ କ'ଣ ସାହାଯ୍ୟ କରିହେବ ଏଇଟା ଆମେ ଉପରସ୍ଥ ଅଧିକାରୀ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ କହିପାରିବା। ବଛର ଯାକର ପରିଶ୍ରମ ପାଇଁ କଲା, 2 ପଇସା କମାବା ଆସ ମରିଯିବା ଲାଗି ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।